ସନ୍ଦେହ କିଏ ସେଇ ରାମ ତେବେ କେଉଁଠିକା ବେଶୀ ମୋର ଭଲ ସ୍ୱର୍ଗ ମଦ୍ୟ ନା ପାତାଳ ପୁରକୁ ମନରେ ବିଚାର ଦେଖେ ମୁଁ ବିଶ୍ୱ ମୂଳୀ କିଏ ତୁମେ ଋଷି ନାରଦ ଆକାରରେ ପ୍ରାଣର ଜାଗୁତେ ସନ୍ଦେହ ଜାଣିଲି ପ୍ରଭୁ ତୁମେ ସେଇ ପୂର୍ଣ୍ଣଚନ୍ଦ୍ର ଦେବ ନାରାୟଣ ନହେଲେ କି ମୋଟେ ଜନମତେ ଭାଜନ ଏତେବେଳେ ଚୂର୍ଣ୍ଣ ହେଲା ଅହଙ୍କାର ମୋର ଯାହାକୁ ମୁଁ କରୁଥିଲି ଦିବାନିଶୀ ଧ୍ୟାନ ତୁମେ ସେଇ ଲକ୍ଷ୍ମୀ ପାଣେଶ୍ୱର ପ୍ରଭୁ ଶ୍ରୀ ରାମଚନ୍ଦ୍ର ପ୍ରଭୁ ମହାପାପୀ ମୁଇଁ କେତେ ଧରା ଏକ ବୃକ୍ଷ ରକ୍ତ କରି ସ୍ନାନ ଧରିତ୍ରୀ ବିନା ଦୋଷେ ହତ୍ୟା କରିଛି କେତେ ନିରୀହ ଜୀବନ ଶେଷରେ ପୁଣି ସହାରୀ ନାଟକୁ ମାତୃ ହତ୍ୟା ପ୍ରଭୁ ଏ ମହାପାପୀର ସ୍ୱର୍ଗ ପୁରସ୍କାର ନାହିଁ ପ୍ରଭୁ ଏତିକି ପ୍ରାର୍ଥନା ତୁମ ଶ୍ରୀ ଚରଣରେ ଶୁଦ୍ଧ କର ମୋର ମହେନ୍ଦ୍ର ପର୍ବତେ ତପମୟ କରିବୁ ଚିତ ସୁଖ ପ୍ରାୟଶ୍ଚିତ କରିବୁ ମୋ ପାପ କର୍ମ ମୋର ପ୍ରଣାମ ଚଳେ ପ୍ରଭୁ ପ୍ରଣାମ ଚଳେ